ରାଜା ଦଶରଥଙ୍କୁ ସତ୍ୟପାଶରେ ବଦ୍ଧ କରିସାରିଲା ପରେ ମାତା କୈକେୟୀ ଯେତେବେଳେ ଶ୍ରୀରାମଙ୍କୁ ବନବାସ ଯିବାକୁ କହିଲେ, ସେତେବେଳେ ପ୍ରଭୁ ଶ୍ରୀରାମ ବିନା ଦ୍ୱିଧାରେ ତାହାକୁ ସ୍ୱାଗତ କରିନେଇଛନ୍ତି। ରାମଚରିତ ମାନସରେ କୁହାଯାଇଛି, "ସୁନୁ ଜନନୀ ସୋଇ ସୁତୁ ବଡ଼ ଭାଗୀ, ଯୋ ପିତୁ ମାତୁ ବଚନ ଅନୁରାଗୀ। ତନୟ ମାତୁ ପିତୁ ତୋଷ ନିହାରା, ଦୁର୍ଲଭ ଜନନୀ ସକଲ ସଂସାରା।" ଏଣୁ ଅନ୍ୟମାନଙ୍କ ବିଚାରରେ ଯାହା କିଛି ହୋଇଥାଉ ପଛେ, ପ୍ରଭୁ ଶ୍ରୀରାମଙ୍କ ବିଚାରରେ ବନବାସ ତାଙ୍କ ପାଇଁ ବରଦାନ ସ୍ୱରୂପ ବୋଲି ସେ ମନେ କରିଛନ୍ତି। ଶ୍ରୀରାମ କହିଛନ୍ତି, ବନବାସ ଯିବା ଦ୍ୱାରା ତାଙ୍କର ପିତୃସତ୍ୟ ପାଳନ ହେବା ସହିତ ମାତାଙ୍କର ଇଚ୍ଛା ପୂର୍ଣ୍ଣ ହେବ, ଭରତ ରାଜା ହେବ ଓ ବନ ମଧ୍ୟରେ ମୁନିମାନଙ୍କର ଦର୍ଶନ ଲାଭ ସୁଯୋଗ ମିଳିବ। ଏହିପରି ସକାରାତ୍ମକ ଦୃଷ୍ଟିଭଙ୍ଗୀ ରଖିଲେ ମାନବ ଜୀବନରେ ଦୁଃଖ ଆସିବ ନାହିଁ। ପ୍ରଭୁ ଶ୍ରୀରାମଙ୍କର ପିତୃଭକ୍ତିର ତୁଳନା ନାହିଁ। ତାଙ୍କ ପାଇଁ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହି ପରମଂ ତପଃ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତାଙ୍କୁ ଧର୍ମ ସଙ୍କଟରୁ ରକ୍ଷା କରିବା ନିମନ୍ତେ ଶ୍ରୀରାମ ବନବାସ ଯିବାକୁ ପ୍ରସ୍ତୁତ ହୋଇଛନ୍ତି। ସେ ଏପରି ପିତୃଭକ୍ତ ଥିଲେ ଯେ ତାଙ୍କ ବିଚ୍ଛେଦରେ ପିତା ଦଶରଥ ପ୍ରାଣ ଧରି ରହିପାରିଲେ ନାହିଁ। ଏହା ହିଁ ରାମଚରିତ ମାନସରୁ ଶ୍ରୀରାମଙ୍କ ଜୀବନରୁ ଶିକ୍ଷା ଲାଭ କରିବାର ବିଷୟବସ୍ତୁ।